ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାର୍ଚ୍ଚ 2 ତାରିଖ। ଆଜି ବର୍ତ୍ତମାନ ଟାଇମ୍ ହେଲାଣି ରାତି 12ଟା। ଆମେ ମୁମ୍ବାଇରେ ବର୍ତ୍ତମାନ ନୂଆ ତାଙ୍କର ଗୋଟେ ପରମ୍ପରା ଅଛି। ଆମ ଯେମିତି ଓଡ଼ିଶାରେ ଯେମିତି ଅଭିରା ଜାଳୁ, ସେମିତି ତାଙ୍କର ପରମ୍ପରା ଯେଉଁ ହୋଲି ଜଳାନ୍ତି ରାତି 12ଟା ପରେ। ତେଣୁ ଆମେ ଆସିଥିଲୁ, ରୁମ୍ରେ ଦୁଇଟା ଖିଆପିଆ କରିଦେଇ ଆମେ ପଳେଇ ଆସିଥିଲୁ। ଆମ ରୁମ୍ ପାଖରେ ସେଠି ଅଛନ୍ତି ଆମ ଭାଇମାନେ, ବନ୍ଧୁମାନେ ଅଛନ୍ତି, ସେମାନେ ଯେଉଁ ହୋଲି ଜଳାନ୍ତି। ଦେଖନ୍ତୁ, ଏମିତି ତାଙ୍କର ହୋଲି ଜଳା ହୁଏ। ଏମିତି ହେଉଛି, ଆଖୁ ନେଇକି ଏମିତି ବୁଲନ୍ତି ଚାରିପଟେ, ପୂଜା କରନ୍ତି। ପୂଜା କରିସାରିକି ନିଆଁ ଲଗାନ୍ତି। ମାନେ ଅଭିରା ଆମେ ଯେମିତି ଜଳାଏ, ସେମାନେ ସେମିତି ଜଳାନ୍ତି। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କର ସେପଟେ ଏମିତି ହେଉଛି ହୋଲି ଜଳା ହୁଏ କି ନାହିଁ? ଆପଣ ନିହାତି କମେଣ୍ଟ ଜଣେଇବେ। ତେଣୁ ଆମର ତ ଏପଟେ ଜଳଉଛି, ତେଣୁ ଆମେ ବହୁତ ଏନ୍ଜୟ କରୁଛୁ। ବାକି ଆପଣମାନଙ୍କର ସେମିତି ହୁଏ କି ନାହିଁ, ନିହାତି ଜଣେଇବେ। କେବଳ ମୁମ୍ବାଇରେ ହୁଏ କି ଆଉ ଅଲଗା ଜାଗାରେ ହୁଏ? ମୁଁ ତ ଜାଣିଛି କେବଳ ମୁମ୍ବାଇରେ ହୁଏ, କାହିଁକିନା ଆମେ ଓଡ଼ିଶାରେ ସେମିତି ହୁଏନି। ଓଡ଼ିଶାରେ ଆମେ ଅଭିରା ହିଁ ପୋଡ଼ିଥାଉ, କିନ୍ତୁ ହୋଲି କେବେ ଜଳିଥାଉ। ହୋଲି ଆମେ ରଙ୍ଗ ଖେଳିଥାଉ। ଏମାନେ ରଙ୍ଗ ସକାଳେ ଖେଳନ୍ତି, କିନ୍ତୁ ରାତିରେ ଆଗେ ନିଆଁ ଜଳାନ୍ତି। ଅଭିରା କୁହନ୍ତି, ମାନେ ସେମାନେ ହୋଲି କୁହନ୍ତି। ଏବେ ରହୁଛି, ଜୟ ଜଗନ୍ନାଥ। କମେଣ୍ଟ ନିହାତି ଜଣେଇବେ।